ମନ୍ଦିରରେ କିନ୍ତୁ ଏମିତି ଗୋଟେ ଘୁଆ ହେଇଛି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଦେଖନ୍ତୁ ଆକାଶରେ ପୁରା କୋହଳା ରାସ୍ତାରେ, ଦେଖନ୍ତୁ ଯାଉଛନ୍ତି ଚାଲି ଚାଲି। ଆମେ ବି ରାସ୍ତାରେ ଚାଲି ଯାଇଥିଲେ। ମନ୍ଦିରର ପଛ ପାଖର ଦୃଶ୍ୟ ରାମେଶ୍ୱର ଧାମ, ଏଠି ଠାକୁର ଅଛନ୍ତି, ଆଉ ଚାରିପଟେ ଘର, ଏଠି ପାଣି ଅଛି। ସମୁଦ୍ର ମନ୍ଥନଟା ନା, ସମୁଦ୍ର ମନ୍ଥନ ଚାଲିଛି। ଗୋଟେ ପଟେ ଦେଖନ୍ତୁ ରାକ୍ଷସ, ଆଉ ଗୋଟେ ଦେବତା ସେଇ ଯେଉଁ ଟାଣୁଥାନ୍ତି ସେଇଠି ଦେଖିପାରୁଥିବେ ହନୁମାନ, ବହୁତ ବଡ। ଦେଖିପାରୁଥିବେ କେମିତି ଆମେ ପୁରା ଗୁମ୍ଫାରେ ପ୍ରବେଶ କରିକରି ଏବେ ଯାଉଛୁ। ଏଠି ମଝିରେ ମଝିରେ ଗୁମ୍ଫାରେ ଝରକା ଅଛି, କୁହନ୍ତୁ ଏଠି ବହୁତ ସୁନ୍ଦର ତିଆରି। ଏପଟେ ରାସ୍ତା ଦେଖନ୍ତୁ, ଭଗବାନ କେଡ଼େ ବାହାରିଲେ ଆମେ ଦେଖିପାରୁଥିବେ ଏଠି କେତେ ଉପରେ ଆମେ ଯାଉଛି। ପୁରା ଆମେ ଏବେ ଚାଲିଛି କେତେ ବଢ଼ିଆ ରାସ୍ତାରେ, ଦେଖିପାରୁଥିବେ ଏଠି କେମିତି ସିଷ୍ଟମ୍ ରହିଛି ସବୁ ଯିବା ପାଇଁ। ଆମେ ପୁରା ଦେଖିପାରୁଥିବେ ପୁରା କେତେ ତଳେ ଆମେ ଉପରେ ଯାଉଛୁ। ବାହାରର ଦୃଶ୍ୟ କେମିତି, ଆମେ ଦେଖନ୍ତୁ ପୁରା ମନ୍ଦିର ସାମ୍ନାରେ ଆଉ ଥରେ ବାହାରିଲୁ। ସେଠି ଗୋଟେ ଉଠେଇବା, ଚାଲ ନା ଏଇଠି ଘର ଉଠେଇବା, ଆସିଛି ଗୋଟେ ଉଠେଇବା। ଏଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିରର ଉପର ଦୃଶ୍ୟ। ଆମେ ଏଠି ପୁରା ଖରା ବହୁତ ବହୁତ ଶୁଣୁଛୁ। ଏଠି ଗୁମ୍ଫା ଗୋଟେ ବାହାରିବାର ଅଛି, ଏଇଟା ପଶୁବାଟା ତଳେ ଓହ୍ଲିବାଟ ନା, ଏଠି ଥାକ ଥାକ ଗାର ବି ଓହ୍ଲେଇ ହେବ ଯେ। ଏଠି ଦେଖୁଥିବେ ଜୟ ହନୁମାନ, ଦେଖନ୍ତୁ ହନୁମାନଜୀ ଏଠି କେତେ ସୁନ୍ଦର ଗୋଟେ ବଡ଼ବାଲା ମୂର୍ତ୍ତି ଅଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ରହିଛି ମନ୍ଦିର କାର୍ଯ୍ୟକଳାପ। ଏପଟେ କେମିତି କେମିତି ଜାଗା ସବୁ ରହିଛି, ଏମାନେ ଏବେ ଫଟୋ ମନ୍ଦିର ଦେଖନ୍ତୁ ରହିଲେ। ଏବେ ଆମେ ଫଟୋ ଉଠେଇ ସାରି ଏଠି ଆଉ ଥରେ ଗୁମ୍ଫା ଭିତରେ ପ୍ରବେଶ କରିବା। ଏଇଟା କେମିତି ଗୁମ୍ଫାଟା ତ ଅଲଗା ପ୍ରକାର। ଆମେ ଏବେ ଗୁମ୍ଫା ଭିତରେ ଆଉ ଥରେ ପ୍ରବେଶ କରିସାରିଛୁ। ଏଇ ଚାଲ।
ଲାଗି ନଜର ନେ ହେତେ ସେ ଆମେ ଆନ୍ଦ୍ର କା ଆନ୍ଦ୍ର ବାକି ହେଲା କିଛି ଗୁଫଡା ଏଇଟା ବି ଗୁଫଡା ବନ୍ଦ ସେଠି ତ ବଢିଆ ବଢିଆ ଠାକୁର ବାଛନ୍ ଭୋଗ ଦେଲେ ଠାକୁର ସବୁ ଏଠି ଆଥର ଉପରକୁ ଯିବା ଗେଟେ ଗେଟ୍ ମାରିଛି ଏଠି ଆଉ ଗୋଟେ ରାସ୍ତା ରେ ଏଠି ଆଉ ଗୋଟେ ଗୁଫା ରୋଷେଇ ଛଗେଇ ରାସ୍ତା ନା ନା ସେଟା ସବୁଜ ଥିଲା ସବୁଜ ପୁରା ଥିଲା ଏଟା ତ ଏମିତି କେତେ ସୁନ୍ଦର ଭାବରେ ବନେଇଛନ୍ତି ଗୁମ୍ଫା ଭୈରବ ବାବା ଆମେ ଆଉ ଥରେ ସେଇ ଜାଗାକୁ କୁହନ୍ତି ଗଲୁ ଯେଉଁଠିକୁ ଆସିଥିଲୁ ଗୁମ୍ଫାରେ ଗୁମ୍ଫାରେ ଦେଖିପାରୁଥିବେ ମନ୍ଦିର ଦୃଶ୍ୟ କେମିତି ଅଛି
ବି ମୂର୍ତ୍ତି ରହିଛି। ଦେଖି ପାରୁଥିବେ ଟିକେ କେତେ ସୁନ୍ଦର ମନ୍ଦିର ହେଉଛି। ଏଇଠି କେତେ ଜାଗାଟା ଦେଖାଉଛି ମନ୍ଦିରରୁ ବାହାରି ଗଲୁ। କେତେ ଭିଡ଼ ହେଇଛି, ତମେ ଗଳି କନ୍ଦରେ ଗୁମ୍ଫାରେ ଯେ ଶୁଭ ମସ୍ତ କହିଲ କେତେ ବାଜି ଏତେ ବାହାରି ପଡ଼ି ପଡ଼ି ଯାଇଛି ଗୋଟେ ଭଲ ଜିନିଷଟା ଦେଖିଲାକୁ କିଣିବା ଦେଖନ୍ତୁ। ହନୁମାନ ପାଖକୁ ଆମେ ଯାଉଛି ଏବେ, ପାର୍କିଂ ଏରିଆ ଅଛି। ଟିକେ ଟିକେ ବର୍ଷା ପଡ଼ୁଛି, ଇସ୍ କେତେ ବଡ଼ ହନୁମାନ। ବର୍ଷା ପଡ଼ୁଛି, ମେଘ ହେଇଛି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଉଛି। ଦେଖନ୍ତୁ ଆକାଶରେ ପୁରା କୋହଳା।